କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମିଳିତ ଉଦ୍ୟମରେ 2013 ଜାତୀୟ ଖାଉଟି ସୁରକ୍ଷା ଆଇନ ପ୍ରଣୟନ ହୋଇଛି, ଯେଉଁଥିରେ ସବସିଡ଼ି ହିସାବରେ ଚାଉଳ, ଗହମ, କିରୋସିନି ସାଧାରଣ ତଥା ଗରିବ ଲୋକଙ୍କ ପାଇଁ ବଣ୍ଟନର ବ୍ୟବସ୍ଥା ରହିଛି। ମାତ୍ର ଏ ବ୍ୟବସ୍ଥାକୁ ଧନୀ ବର୍ଗ ଲୋକେ ହାତେଇ ନେଇଛନ୍ତି, ଯାହାଫଳରେ ଯେଉଁମାନେ ଖଟିଖିଆ ଜମିହୀନ ସାଧାରଣ ଲୋକେ ଏ ଖାଉଟି ବ୍ୟବସ୍ଥାରୁ ବଞ୍ଚିତ ଅଛନ୍ତି। ମୋର ଜମି କେତେ ଅଛେ? ଏକଡ଼େ ବି ନି ହୁଏ ଆଜ୍ଞା। ତମେ ଏବେ କାଣା କରୁଛ? ଗାଁ ଦମୁଛି, ଖାଉଛେ। କାର ଗାଁ ଦମୁର? ଗାଁଟା ଆଜ୍ଞା ଚଳୁଛେ। ତ ସରକାର ଯେନ୍ ଯୋଜନା କରିଛନ୍, ଯେନ୍ BPL କାର୍ଡ଼ରେ ଯେନ୍ ଚାଉଲ ଦେଉଥିଲେ, ଏବେ ଆଧାର କାର୍ଡ଼ ବନେଇକରି ଯେନ୍ ଚାଉଲ ଦେଉଛନ୍, ସେଟା କାଣା ଆଧାର କାର୍ଡ଼ ପାଇଲ ନୁ? ନାଇଁ ପାଇ ଆଜ୍ଞା, ଆଗଲି ପାଇଥିନି, ଆଗଲି ଦେଉଥିଲେ। ଯେନ୍ ତ କାଁ ହେଲା ଆଜ୍ଞା, ସରକାର ନି ଦେବା। ତେବେ ଆସନ୍ତୁ ଯିବା ବଲାଙ୍ଗୀର ଜିଲ୍ଲା ସଦର ବ୍ଲକ ବୁଣ୍ଡିମାଣ ପଞ୍ଚାୟତର କଙ୍କରାମୁଣ୍ଡା ଗାଁ। ସେ ଗାଁର ତପି ପରିହା ସହିତ ଜମିହୀନ 20 ପରିବାର କେମିତି ଏମାନେ ଖାଉଟି ସୁରକ୍ଷା ଆଇନରୁ ବଞ୍ଚିତ ହୋଇ ତାଙ୍କର ଜୀବନ ଜିଉଁଛନ୍ତି, ଆସନ୍ତୁ ଦେଖିବା। ଏବେ କେମିତି କରି ଚଲୁଛ? କାଁ କରିବା ଆଜ୍ଞା, ଭୂତି ଦୁଃଖ କରି ଛେଳିବେଡ଼ି କରି ଏନ୍ତା ପରଡ଼ ଚର ଚୁରା କରି ଏନ୍ତା ଚଲୁଛ। ସରକାର ତ ସେ BPL ମାନଙ୍କୁ ଖାଦ୍ୟ ଯୋଜନା ଦେଇଛି, ତ ସେ BPL କାର୍ଡ଼ ପାଇଥିଲ? ହଁ ଆଜ୍ଞା, BPL କାର୍ଡ଼ 2 ଥର ପାଇଥିଲି। ଚାଉଳ ଦେଉଥିଲେ? ହଁ ଚାଉଳ ସେଟା ଦେଉଥିଲି ଆଜ୍ଞା ମୋତେ। ଏବେ ରେସନ କାର୍ଡ଼? ଏବେ ରେସନ କାର୍ଡ଼ ନି ପାଇବାର ମୁଇଁ। ସେଥିର କାଜି ତମେ ଫର୍ମ ଫିଲ୍ ଅପ୍ କରିଥିଲ? ହଁ, କେତେ ଥର, 4-5 ଥର କରିଛି ଆଜ୍ଞା, ପଞ୍ଚାୟତକେ ଯାଇ କରି ଗୋଡ଼ ହାତ ଦୁଖେଇଛି। ସିଲିଂ ପପୁଲେସନ ଥିଲା ଆମର 13,02,872 ସିଲିଂ ପପୁଲେସନ ଥିଲା, ତା ଏଗନେଷ୍ଟ ଆମେ ଅଲରେଡ଼ି 12,47,761 ପରିବାରକୁ ଆମେ ଇଣ୍ଡିଭିଜୁଆଲକୁ କଭର କରିସାରିଛୁ। ଆଉ ଏ ବର୍ତ୍ତମାନ ସୁଦ୍ଧା ଆମ ପାଖରେ 55,111 ସିଲିଂ ପପୁଲେସନ ଆମର ହାତରେ ଅଛି। ଏଇ ପପୁଲେସନଟା ଆମେ ଏଟାକୁ ବଢ଼େଇବାକୁ ଚେଷ୍ଟା କରୁଛୁ, କାହିଁକି ନା ଯେଉଁ ରୁରାଲ ଏରିଆରେ ଆଉ କୌଣସି ପରିବାର ଯଦି ରେସନ କାର୍ଡ଼ ପାଇନାହାନ୍ତି, ଯୋଗ୍ୟ ପରିବାର ପାଇନାହାନ୍ତି, ତାଙ୍କୁ ଆମେ ଡୋର୍ ଟୁ ଡୋର୍ ସର୍ଭେ କରିକି ଚିହ୍ନଟ କରୁଛୁ। ଏବଂ ତାଙ୍କର ଯଦି ଆପ୍ଲିକେସନ୍ ବିଗତ ଦିନରେ ସେ ଯଦି ଦେଇନାହାନ୍ତି, ତା ବାଦ ବି ଆମେ ତାଙ୍କଠୁ ରେସନ କାର୍ଡ଼ ଆପ୍ଲିକେସନ୍ ଫିଲ୍ଅପ୍ ଆମେ ନିଜେ କରିକି ତାଙ୍କ ରେସନ କାର୍ଡ଼ NFSS ଷ୍ଟ୍ରିମ୍ରେ ଗରିବ ଲୋକଙ୍କୁ ସାମିଲ କରିବା ପାଇଁ ଗୋଟେ ଉଦ୍ୟମ। ତେବେ ସମସ୍ତ ଦର୍ଶକଙ୍କୁ ଅନୁରୋଧ, ବଲାଙ୍ଗୀର ଜିଲ୍ଲା ସପ୍ଲାଇ ଅଫିସର ଶିବପ୍ରସାଦ ଡୋରା ତାଙ୍କର ମୋବାଇଲ ନମ୍ବର 9438200355 ଫୋନ୍ କରି କିପରି ତପି ବରିହା ସହିତ ଗାଁର 20 ଜଣ ଜମିହୀନ ପରିବାର ତାଙ୍କର ଖାଦ୍ୟ ସୁରକ୍ଷା ଆଇନର ସାମିଲ ହୋଇପାରିବେ ସେ ଉପରେ ଚାପ ପକାନ୍ତୁ। ଇଣ୍ଡିଆ ଅନହର୍ଡ଼ ପାଇଁ ବଲାଙ୍ଗୀର ଜିଲ୍ଲାରୁ ମୁଁ ସତ୍ୟ ବଞ୍ଚୁ।